ଚୀନର ଗୁପ୍ତଚର ବେଲୁନରୁ ଆମେରିକାକୁ ମିଳିଲା କ'ଣ? ଏଚ୍ଡି କ୍ୟାମେରା ଓ ସେନ୍ସର ଜବତ ହେଲା। ଅଷ୍ଟ୍ରେଲିଆ ମେଡ୍ ଇନ୍ ଚାଇନା ସିସିଟିଭି କ୍ୟାମେରାକୁ ଫିଙ୍ଗିଲା। ଆମେରିକା ଗତ ଫେବୃଆରୀ ମାସ 5 ତାରିଖ ଦିନ ବାୟୁସୀମାରେ ଯେଉଁ ଚୀନର ବେଲୁନକୁ ତଳେ ପକାଇ ଦେଇଥିଲା, ତାହାଦ୍ୱାରା ଚୀନ ଗୁପ୍ତଚର କାମ କରୁଥିଲା ବୋଲି ଏବେ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆମେରିକା କହିଛି ବେଲୁନ ଜରିଆରେ ଚୀନ ଗୁପ୍ତ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଥିଲା। ଆମେରିକୀୟ ସେନା ଏକ ବକ୍ତବ୍ୟ ଜାରି କରି କହିଛି ଯେ ବେଲୁନକୁ ମାରି ତଳେ ପକାଇବା ପରେ ଭଗ୍ନାବଶେଷର ଯାଞ୍ଚ କରାଯାଇଛି। ଏହାପରେ ସ୍ପଷ୍ଟ ହୋଇଯାଇଛି ଏହା କୌଣସି ସାଧାରଣ ବେଲୁନ ନଥିଲା, ବରଂ ଗୁପ୍ତଚର କାର୍ଯ୍ୟ ପାଇଁ ଏହି ବେଲୁନକୁ ବ୍ୟବହାର କରାଯାଉଥିଲା। ଚୀନର ଏଭଳି ହରକତକୁ ନେଇ ଅଷ୍ଟ୍ରେଲିଆରେ ମଧ୍ୟ ବଡ଼ ଘଟଣା ଘଟିଛି। ଅଷ୍ଟ୍ରେଲିଆ ସରକାର ନିଜର ମନ୍ତ୍ରଣାଳୟ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଚୀନରେ ତିଆରି ହୋଇଥିବା ଅର୍ଥାତ୍ ମେଡ୍ ଇନ୍ ଚାଇନା ସିସିଟିଭି କ୍ୟାମେରାକୁ ହଟାଇ ଦେଇଛି। ଅଷ୍ଟ୍ରେଲିଆ ସରକାର ତାଙ୍କ ଦେଶର ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ଚୀନ ଏହି ପଦକ୍ଷେପ ପରେ ଉତ୍କ୍ଷିପ୍ତ ହୋଇପଡ଼ିଛି। ଚୀନ ଅଷ୍ଟ୍ରେଲିଆକୁ ଧମକ ଦେଇ କହିଛି ଯେ ଏହାର ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ଏବେ ଦେଖିବେ ଆମେରିକାର ଆକାଶରେ ଥିବା ଗୁପ୍ତଚର ବେଲୁନ ସମ୍ପର୍କରେ ଆମେରିକୀୟ ସେନା କ'ଣ କହିଛି। ଆମେରିକାର ମିଲିଟାରୀ ନର୍ଦର୍ଣ୍ଣ କମାଣ୍ଡ ପକ୍ଷରୁ କୁହାଯାଇଛି ଯେ ସାଉଥ୍ କାରୋଲିନା ସମୁଦ୍ର ଉପକୂଳରେ ଗତ ସପ୍ତାହରେ ଆମେ ଚୀନର ଏକ ବେଲୁନକୁ ମାରି ତଳେ ପକାଇ ଦେଇଥିଲୁ। ଏହା ସମୁଦ୍ର ଭିତରେ ପଡ଼ିଥିଲା। ଆମେରିକାର ନେଭି ଖୁବ୍ ପରିଶ୍ରମ କରି ଏହାର ଅବଶେଷକୁ ରିକଭରି କରିଛି। ଏହାକୁ ଲାବରେଟୋରୀରେ ଯାଞ୍ଚ ପାଇଁ ପଠାଯାଇଥିଲା। ଯାଞ୍ଚ ପରେ ସ୍ପଷ୍ଟ ହୋଇଛି ଯେ ଏହି ବେଲୁନରେ ହାଇ ଡେଫିନେସନ୍ ସେନ୍ସର ଓ କ୍ୟାମେରା ଲାଗିଥିଲା। କିଛି ଇଲେକ୍ଟ୍ରୋନିକ୍ ଉପକରଣ ମଧ୍ୟ ମିଳିଥିବା ଆମେରିକୀୟ ସେନା ସ୍ପଷ୍ଟ କରିଛି। ଏହି ବକ୍ତବ୍ୟରେ ଆହୁରି କୁହାଯାଇଛି ଯେ ସେନ୍ସର ସମ୍ପର୍କରେ ବିଶେଷଜ୍ଞମାନଙ୍କର କହିବା କଥା ଯେ ଏହାର ବ୍ୟବହାର ଇଣ୍ଟେଲିଜେନ୍ସି ଗ୍ୟାଦରିଂ ଅର୍ଥାତ୍ ଗୁଇନ୍ଦା ସୂଚନା ଏକତ୍ରିତ କରିବାକୁ କରାଯାଉଥିଲା। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲୟଡ୍ ଅଷ୍ଟିନ୍ ଏକ ଅନ୍ୟ ବକ୍ତବ୍ୟରେ କହିଛନ୍ତି ଯେ ଆମେରିକାର ନାଗରିକମାନଙ୍କୁ ଆମେ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ ଆମେରିକା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ଆମେରିକାର ସେନା ଏଭଳି କୌଣସି ବିପଦର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।